ना କରିନ ନା କରିଛ ବୋଲି କହୁଥିଲେ ତମ ଗାଁ ଲୋକ କହୁଥିଲେ ତ ସତ କଥା କୁହ ତେଣୁ ତମେ ବିବାହ କରିଛ ତେଣୁ ତେଲ ଲୁଣର ସଂସାର ତୁମର ତେଣୁ ଭାବ ଭିତରେ ସଂସାର ଚାଲିଛି ସଂସାରର ଗାଡ଼ି ଗୋଡ଼ି ଚାଲିଛି ଯେତେବେଳେ ସଂସାରରେ ତୁମ ପରିବାର ଯେତେବେଳେ ଭାବ ଲାଗି ରୁହେ ମା ନିହାତି ତମ ସହିତ ମା ଝଗଡ଼ା କରୁଥିଲେ ଆଜି ଆଜି ତେଲଟେ ଆଜି ହଁ ପିଠାପିଠି ନାଇଁ କଲ ନିହାତି ତେଲଟେ ନଥିବ ଲୁଣଟେ ନଥିବ ପିଲାଙ୍କର ଡ୍ରେସ୍ ନଥିବ ପିଲାମାନେ ହଷ୍ଟେଲ ଯିବା ପାଇଁ ଖାଇବା ନଥିବ ନିହାତି ନିହାତି କୋଳି ଝଗଡ଼ା ହେଉଛି ସାଧାରଣତଃ ସଂସାରରେ ସେମିତିକା ଚାଲିଥାଏ ତେଣୁ ଆମେ ବର୍ତ୍ତମାନ ଦେଖିବା କି ମହାଦେବ ଦେବଦେବ ମହାଦେବ କୈଳାସପତି ତାଙ୍କ ସିଏ ହେଉଛନ୍ତି ସବୁଠୁ ବଡ଼ ବଡ଼ ସଂସାରୀ ସିଏ ତେଣୁ ତାଙ୍କ ପରିବାରରେ କ'ଣ ଏମିତିକା ଝଗଡ଼ା ହୁଏ କି ଦେଖିବା ଦେବଦେବ ମହାଦେବ ସେ ତ ଗଞ୍ଜେଇକି ଆସିବ ଗୁଣା ମହେଶ୍ୱର ତାଙ୍କ ଗଞ୍ଜେଇ ଭଲ ତ ସିଏ ଭଲ ତାଙ୍କ ତପ ଭଲ ତ ସିଏ ଭଲ ତେଣୁ ତାଙ୍କର ପିଲା ଛୁଆକୁ ସମ୍ଭାଳିବା ପାଇଁ ପାର୍ବତୀ ତେଣୁ ପିଲା ଛୁଆଙ୍କର ଅଭାବ ହେଲେ ସିଏ ଆସି ମା ପାଖରେ ଓଳି କରିବେ ତେଣୁ ଯେତେବେଳେ ସେ ଓଳି କରିବେ ମା କ'ଣ କରିବେ ବାପା ଉପରେ ପୁରା ପ୍ରେସର ପଡ଼ିବ ତୁମେ ଘର ବସିଛ କାମ କରୁନ ମୁଁ କୁଆଡ଼ୁ ଆଣିକି ଦେମି ପିଲାଙ୍କୁ ଏମିତିକା ହୁଏ ତ ଦେଖିବା ଶିବ ପାର୍ବତୀଙ୍କ ଭିତରେ ଏମିତିକା ହେଉଛି କି ନାହିଁ ତେଣୁ ଦିନେ ପାର୍ବତୀ କ'ଣ କଲେ ନା ମହାଦେବଙ୍କ ପାଖରେ ଆସିକି ପହଞ୍ଚିଲେ ମହାଦେବ ଧ୍ୟାନ ମଗ୍ନରେ ଅଛନ୍ତି ତେଣୁ ମହାଦେବଙ୍କ ପାଖରେ ଆସିକି ପାର୍ବତୀ ବୋଲିକି କହୁଛନ୍ତି ନା କ'ଣ କହୁଛନ୍ତି ନା ପାର୍ବତୀ ବୋଲନ୍ତି ଶୁଣ ପ୍ରାଣପତି ଚାଷବାସ କର ଯାଇ ପିଲା ଛୁଆ ମୋର କାନ୍ଦନ୍ତି ପିଲା ଛୁଆ ମୋର ପାର୍ବତୀ ଯେତେବେଳେ ମହାଦେବଙ୍କୁ ଚାଷ କଥା ପଚାରିଲେ ତେଣୁ ମହାଦେବ କହୁଛନ୍ତି ଭାବିଲି ପାର୍ବତୀ ପ୍ରାୟ ମୋ ନାଗି ଗୋଟେ ପୁଡ଼ିଆ ଆଣିଛନ୍ତି ସେଇ ଯୋଗୁଁ କହୁଛନ୍ତି ଆଉ ଚାଷବାସ କଥା କହିଲେନି ମୁଁ ତ କୈଳାସରେ ରହୁଛି ଚାଷ ପାଇଁ ବିଭିନ୍ନ ପ୍ରକାର ସରଞ୍ଜାମ ଦରକାର ମୋ ପାଖରେ ଆସିବ କୁଆଡ଼ୁ ତେଣୁ ମହାଦେବ ପାର୍ବତୀ କି କହୁଛନ୍ତି କଣ କହୁଛନ୍ତି ନା ଶଙ୍କର ବୋଲନ୍ତି ଶୁଣଲ ଗୌରୀ ଚାଷରେ ଅନେକ ଖଣ୍ଡ ନାହିଁ ବାଡ଼ି ବୃତ୍ତି ଲଙ୍ଗଳ ଜୁଆରୀ ନାହିଁ ବାଡ଼ି ବୃତ୍ତି ଲଙ୍ଗଳ ଜୁଆରୀ କାହୁଁ ପାଇ